स्टूडेंट्स विज्ञान पाठ चैनल को तुम मानक स्वागत आज आम षष्ठ श्रेणी विज्ञान बहर षष्ठ अध्याय वस्तु और पदार्थर परिवर्तन विषय आलोचना करवा किंतु ता पूर्व गोटे छोट कथा तुमको कही रखुचे जदि तुम मैने चैनल जरा ना हूँ विज्ञान पाठ चैनल जो ताको सब्सक्राइब करना तेल सब्सक्राइब करनि एवं निज सांगसाथी की शेयर मध्य कर तेब आस आम आज षष्ठ अध्याय विषय आलोचना करवा पाने निज चारिपट को देख तुम्हें बहु प्रकार वस्तु और पदार्थ देखु तेब मत कह एगुड़ी को सबुदिन तुम सामान रूप से देखु दिन पर दिन बीतीगला से वस्तु पदार्थ कौन यथावत रही ना किसी ना किसी परिवर्तन लक्ष्य करुछ जेपरी गोटे गच्छर केते सागुआ पत्र प्रतिदिन यदि गोटे पत्र को लक्ष्य करवा ताल से कौन सबुदिन सागुआ रही है ना से पत्र धीरे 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 माटिया हाब हलदिया हाब तापर कलापड़ी झरीजी से हीपरी गोटे फूल जहाँ कढ़ आकार तापर दिन से फूल है किसी दिन पर चढ़ीजी चक चक देखा जाता लुहार रेलिंग से मध्य किसी दिन पर माटिया पड़ जाए से कलंकी लग जाए यह अनेक किसी परिवर्तन आम आम चतुर्पाश्वर लक्ष्य कर पार्टी तेब आम जाणवा ये परिवर्तन कहीं हुए ये परिवर्तन फल क्यों नूतन वस्तु व पदार्थ सृष्टि हुए एवं ये परिवर्तन कौन पछक फेरी पार अर्थात आम जो परिवर्तन घटीगला जो नुआ वस्तु पाचु से कौन से पुराणा वस्तु को आम पुणी फेरी पाइबा ये सब प्रश्नर उत्तर आम यही अध्याय जाणवा तेब ता पूर्व तुम बही गोटे तालिका करने को देखे को प्रकार परिवर्तन प्राकृतिक एवं को प्रकार परिवर्तन मनुष्यकृत उदाहरण स्वरूप गोटे गचरे फल पाचिला एटा है प्राकृतिक परिवर्तन कारण प्रकृति बा नेचर फल को पाचिला कला कंचार पाचिला अवस्था को आणला किंतु गोटे काठ जाळीबा रोसी करिबा किसी जिनस पोड़ी देबा ये सब मनुष्यकृत परिवर्तन कारण मनुष्य निजर कार्य जो ये प्रकार परिवर्तन घटाई पारुछि तेणु मुझे जाणिले ये जो परिवर्तन संगठित होती दी प्रकार गोटे हूँ प्राकृतिक परिवर्तन अन्य गोटे हूँ मनुष्यकृत परिवर्तन मनुष्यकृत परिवर्तन मनुष्य द्वारा ही करा जाए था बा संगठित होता है एवं आम वस्तु पदार्थर विभिन्न प्रकार परिवर्तन विषय जानिबा आमे गोटे एक्सपेरिमेंट करिबा गोटे प्लेट नवा गोटे प्लेट पर गोटे मोहम्मद जाळीबा तापर कौन लक्ष्य करिबा देखिए मोहम्मदी सुंदर भाव जलुची जलला परे धीरे धीरे मोहम्मदी उच्चता कमी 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 आसुची उच्चता कमिला परे कौन होची ना मोहम्मद तरल जाउची जितने मोहम्मदी लिभिजीव आम देखा से प्लेट पर किसी तरल महम जमा एवं ठंडा हो गला परे से तरल महम पुणी जमाटा बांधि कठिन महम परिणत हो जाऊँ आम दीटा कथा लक्ष्य कले कौन कौन पिला लक्ष्य कले आम देखिले जे महमबती जो जलिला जहाँ दहन कहती ये दहन फल किसी महम जलीगला किसी महम जलीगला आम जो महम जलीगला से महम को आम कौन पुणी पुनश्च आ फेर आनीपर आनीपर ना तेणु ए प्रकार परिवर्तन ए प्रकार परिवर्तन कहा जाए स्थायी परिवर्तन एवं यह होची अप्रत्यावर्ती अर्थ ये प्रत्यावर्तन करिपर ना जो प्रकार परिवर्तन संगठित होगला से प्रकार परिवर्तन को सेटा पुणी पछक फेरी आसपार ना महम जलीगला
ସେ ମହମକୁ ପୁନଶ୍ଚ ଆମେ ଫେରି ପାଇପାରିବା ନାହିଁ। ଏହା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହା ସାଙ୍ଗେ ସାଙ୍ଗେ ଆଉ ଏକ ପରିବର୍ତ୍ତନ ଆମେ ଲକ୍ଷ୍ୟ କଲେ, କିଛି ମହମ ଜଳିଗଲା କିନ୍ତୁ କିଛି ମହମ ତରଳିଗଲା। ଯେଉଁ ମହମ ତରଳିଗଲା ସେ ମହମ ଥଣ୍ଡା ହୋଇଗଲା, ସେଥିରେ ପୁଣି ଆମେ ତାକୁ ମହମବତୀ କରି ଜାଳିପାରିବା। ଅର୍ଥାତ୍ ମହମ ତରଳିବା କଠିନ ମହମ ତରଳି ତରଳ ମହମରେ ପରିଣତ ହେବା, ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମରେ ପରିଣତ ହେବା। ଏହା ଏକ ଅସ୍ଥାୟୀ ପରିବର୍ତ୍ତନ, ଏ ପରିବର୍ତ୍ତନ ସ୍ଥାୟୀ ନୁହେଁ, କାରଣ ତରଳ ମହମ ଥଣ୍ଡା ହେଲେ ପୁଣି କଠିନ ମହମରେ ପରିଣତ ହୋଇଯାଉଛି। ତେଣୁ ଏହା ଏକ ଅସ୍ଥାୟୀ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ଅର୍ଥ ପରିବର୍ତ୍ତନଶୀଳ। କେମିତି ନା, ଆମେ ଯଦି କଠିନ ମହମକୁ ଗରମ କଲେ ତା ତରଳ ମହମରେ ପରିଣତ ହେବ, ତରଳ ମହମକୁ ଥଣ୍ଡା କଲେ ତାହା କଠିନ ମହମରେ ପରିଣତ ହେବ। ତେଣୁ ଆମେ ଯେଉଁ ବସ୍ତୁରେ ପରିବର୍ତ୍ତନ ସଂଘଟିତ ହୋଇଛି ସେ ବସ୍ତୁକୁ ଆମେ ପୁଣି ଫେରି ପାଇପାରିବା। ଏ ପ୍ରକାର ପରିବର୍ତ୍ତନକୁ କ'ଣ କୁହାଗଲା, ଯେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତେବେ ପିଲାମାନେ, ଯେଉଁ ପରିବର୍ତ୍ତନ ଆମେ ମହମର ଲକ୍ଷ୍ୟ କଲେ ତାହା କ'ଣ ଆପେ ଆପେ ଘଟିଗଲା? ନା, ଆମେ ତାକୁ ମହମବତୀକୁ ଗରମ କରିବାରୁ, ମହମ ଗରମ ହେବାରୁ ତାହା ତରଳିଲା ବା ତା'ର ପରିବର୍ତ୍ତନ ସଂଘଟିତ ହେଲା। ତେଣୁ ଆମେ ଜାଣିଲେ ଏ ପରିବର୍ତ୍ତନରେ ତାପର କିଛି ଭୂମିକା ଅଛି। ତାହେଲେ କେଉଁଭଳି ଭୂମିକା ଅଛି, ତାହା ଗୋଟେ ସରଳ ଏକ୍ସପେରିମେଣ୍ଟ ତମ ବହିରେ ଦେଇଛି କରିବା ପାଇଁ, ତାକୁ ପଢ଼ି ସାରିଲା ପରେ ଆମେ ଜାଣିପାରିବା। ଏହି ଫ୍ୟୁଜ୍ ବଲ୍ ଉପରେ ଗୋଟେ ବେଲୁନ୍କୁ ଯୋଡ଼ି ଦିଆଯାଇଛି, ଅର୍ଥ ଫ୍ୟୁଜ୍ ବଲ୍ବର ଯେଉଁ ଉପରି ଭାଗ ତାକୁ କଣା କରିଦେଇ ଗୋଟେ ସେଠି ତାକୁ ଗୋଟେ ହୋଲ୍ କରିଦିଆଯାଇଛି, ସେଠି ଯେମିତି ବାୟୁ ଚଳାଚଳ କରିପାରିବ। ବର୍ତ୍ତମାନ ଆମେ ଯଦି ମହମବତୀରେ ସେଇ ବଲ୍ବକୁ ଉତ୍ତପ୍ତ କରିବା, ତେବେ ଦେଖିବା ଉପରେ ଯେଉଁ ବେଲୁନ୍ଟି ଲଗାଯାଇଥିଲା ସେ ବେଲୁନ୍ଟି ଧୀରେ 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 ଫୁଲିବାକୁ ଲାଗିବ। ଏକ ପ୍ରକାର ପରିବର୍ତ୍ତନ ହେଲା। ଏବଂ ଯଦି ଆମେ ଆଉ ସେ ବଲ୍ବକୁ ଉତ୍ତପ୍ତ ନ କରିବା ବା ଥଣ୍ଡା କରିଦେବା, ଦେଖିବା ଧୀରେ ଧୀରେ କ'ଣ ହେଉଛି ନା, ସେ ବେଲୁନ୍ଟି ପୁଣି ସଙ୍କୁଚିତ ହୋଇଯାଉଛି, ଜାକି ହୋଇଯାଉଛି। ତାହେଲେ ଆମେ ଜାଣିଲେ ଯେ ଆମେ ଯଦି ବଲ୍ବକୁ ଉତ୍ତପ୍ତ କରୁଛନ୍ତି ସେ ବେଲୁନ୍ଟି ଫୁଲିଯାଉଛି ଏବଂ ଥଣ୍ଡା କଲେ ବେଲୁନ୍ଟି ଜାକି ହୋଇଯାଉଛି ବା ସଙ୍କୁଚିତ ହୋଇଯାଉଛି। ତେବେ ଏପରି କାହିଁକି ହେଉଛି? ଆମେ ଯେଉଁ ତାପ ପ୍ରୟୋଗ କଲେ ମହମବତୀରେ, ଯେଉଁ ବଲ୍ବକୁ ତତେଇଲେ, ତାପ ପ୍ରୟୋଗ କଲେ, ତାପ ପ୍ରୟୋଗ ଫଳରେ ସେ ବଲ୍ବ ଭିତରେ ଯେଉଁ ବାୟୁ ଥିଲା ତାହା ପ୍ରସାରିତ ହୋଇଗଲା ଏବଂ ପ୍ରସାରିତ ହୋଇଯିବାରୁ ତାହା ବେଲୁନ୍କୁ ଫୁଲେଇଦେଲା। ଯେତେବେଳେ ଆମେ ତାକୁ ଥଣ୍ଡା କଲେ ସେତେବେଳେ କ'ଣ ହେଲା, ଥଣ୍ଡା ହେବା ଦ୍ୱାରା ବାୟୁ ସଙ୍କୁଚିତ ହୋଇଗଲା, ସଙ୍କୁଚିତ ହୋଇଗଲା ଫଳରେ ସେ ବାୟୁ ବେଲୁନ୍ ଭିତରୁ ପୁଣି ବଲ୍ବ ଭିତରକୁ ଫେରି ଆସିଲା, ଅର୍ଥ ବେଲୁନ୍ଟି ପୁଣି ସଙ୍କୁଚିତ ହୋଇଗଲା। ଏଇ ଏକ୍ସପେରିମେଣ୍ଟରେ ଆମେ ଜାଣିଲେ ଯେ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ତାପ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆମେ ଜାଣିଲେ ଯେ କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ ଏବଂ ତରଳ ପଦାର୍ଥକୁ ଥଣ୍ଡା କଲେ ତାହା କଠିନ ପଦାର୍ଥରେ ପରିଣତ ହୁଏ। ସେହିଭଳି ତରଳ ପଦାର୍ଥକୁ ଯଦି ଆମେ ତାପ ପ୍ରୟୋଗ କରିବା ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହେବ। ତମେ ଉଦାହରଣ ସ୍ୱରୂପ ଦେଖିବ, ଖଣ୍ଡେ ବରଫ ନେବ, ବରଫକୁ ଯଦି ଆମେ ଉତ୍ତପ୍ତ କରିବା ବା ତାପ ଦେବା, ଧୀରେ ଧୀରେ ତାହା ଜଳରେ ପରିଣତ ହେବ ଏବଂ ସେ ଜଳକୁ ଯଦି ଆମେ ପୁଣି ଫ୍ରିଜ୍ରେ ରଖିଦେବା ତାହା ପୁଣି ତା ଜମାଟ ବାନ୍ଧି ବରଫରେ ପରିଣତ ହେବ। ବୁଝିପାରିଲ ତାପର ଭୂମିକାଟି? ବୁଝିପାରିଲ ଦ୍ୱିତୀୟ ପଏଣ୍ଟ, ଆମେ ଯଦି ପାଣିକି ଗରମ କରିବା, ଫୁଟେଇବା, ଦେଖିବା କିଛି ସମୟ ପରେ ପାଣି ଗବଗବ ଫୁଟିବ, ସେ ହାଣ୍ଡିରୁ ପାଣି ଧୀରେ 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 କମିବାକୁ ଲାଗିବ, କାରଣ ସେ ତରଳ ପଦାର୍ଥଟା ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଗଲା। ସେ ଜଳୀୟ ବାଷ୍ପକୁ ଯଦି ଥଣ୍ଡା କରିବା ସେ ପୁଣି ଜଳରେ ପରିଣତ ହେବ। ତୁମେ ଦେଖିଥିବ ଯେତେବେଳେ ଭାତ ରୋଷେଇ ହୁଏ ବା ଗୋଟେ ହାଣ୍ଡିରେ ପାଣି ଗରମ କରିବା, ତାପରେ ଗୋଟେ ଘୋଡ଼ଣୀ ରଖିଦେବା, ସେ ଘୋଡ଼ଣୀକୁ ଯଦି ପାଣି ଫୁଟିଲା ପରେ ସେ ଘୋଡ଼ଣୀକୁ କାଢ଼ିଦେବା, ଦେଖିବ ଘୋଡ଼ଣୀର ତଳ ଭାଗରେ ପାଣି ବୁନ୍ଦା ଥପ ଥପ ହେଇ ଖସୁଛି। ତାହେଲେ ଘୋଡ଼ଣୀ ଉପରକୁ ପାଣି ଆସିଲା କେମିତି? ନା, ଯେଉଁ ପାଣି ଗରମ ହେଲା ହାଣ୍ଡି ଭିତରେ ତାହା ଉତ୍ତପ୍ତ ହୋଇକି ଉପରକୁ ଗଲା, ଉପରେ ଯେତେବେଳେ ଲାଗିଲା ସେ ଘୋଡ଼ଣୀ ଦେହରେ ତାହା ଥଣ୍ଡା ହୋଇ ପୁଣି ଗ୍ୟାସ୍ରୁ
ତରଳରେ ପରିଣତ ହୋଇଗଲା। ତେଣୁ ଆମେ ଜାଣିଲେ ତରଳ ପଦାର୍ଥକୁ ଉତ୍ତପ୍ତ କଲେ ତା ଗ୍ୟାସୀୟ ପଦାର୍ଥ ହୁଏ ଏବଂ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତା ତରଳ ପଦାର୍ଥରେ ପରିଣତ ହୁଏ। ପିଲାମାନେ ଆମେ ଏଠି ଆଉ ଗୋଟେ କଥା ଜାଣିବା, ଧାତବ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା ତାହେଲେ ତା ଆକାରରେ ପ୍ରସାରିତ ହେବ ଏବଂ ଥଣ୍ଡା ହୋଇଯିବା ପରେ ତାହା ସଙ୍କୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସିବ। ତେଣୁ ଏ ପ୍ରକାର ପରିବର୍ତ୍ତନ ହେଲା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ମଧ୍ୟ। ଏ ପ୍ରକାର ପରିବର୍ତ୍ତନକୁ ବୈଜ୍ଞାନିକ ଭାଷାରେ କୁହାଯାଏ ଭୌତିକ ପରିବର୍ତ୍ତନ। ଜାଣିପାରିଲ ପିଲାମାନେ, ତୁମେ ଇଲେକ୍ଟ୍ରିକ୍ ତାର ଦେଖିଥିବ, ଇଲେକ୍ଟ୍ରିକ୍ ତାର ଦେଖିବ ଖରାଦିନେ, ସେ ଇଲେକ୍ଟ୍ରିକ୍ ଖୁଣ୍ଟ ଖୁଣ୍ଟ ଭିତରେ ଯେଉଁ ତାର ବନ୍ଧା ହୋଇଥାଏ ତାହା ଝୁଲି ପଡ଼େ ଏବଂ ଶୀତଦିନେ ସେ ତାରଗୁଡ଼ିକ ଟାଇଟ୍ ଆକାରରେ ଥାଏ। ଏମିତି କାହିଁକି ହୁଏ ନା, ଖରାଦିନେ ଅତ୍ୟଧିକ ସୂର୍ଯ୍ୟଙ୍କର ଉତ୍ତାପ ଫଳରେ ସେହି ଧାତବ ତାରଗୁଡ଼ିକ ପ୍ରସାରିତ ହୋଇ ଝୁଲି ପଡ଼େ ଏବଂ ଶୀତଦିନେ ତାହା ପ୍ରସାରିତ ନ ହେବାରୁ ତାହା ଟାଇଟ୍ ଆକାରରେ ରୁହେ। ଏବେ ଆମେ ଅନ୍ୟ ଏକ ଉଦାହରଣ ତୁମ ବହିରେ ଦେଇଛି ସେ ବିଷୟରେ ପଢ଼ିବା। ଯେପରି ଶଗଡ଼ ଚକରେ ହାଲ ବା ଯେଉଁ ଲୁହାର ଯେଉଁ ଲାଗେ ରିଙ୍ଗ ଟାଇପ୍ର, ସେଟା ଲଗାଇଲା ବେଳେ ଲୁହାକୁ ହାଲକୁ ଉତ୍ତପ୍ତ କରାଯାଏ। ଉତ୍ତପ୍ତ କଲେ କ'ଣ ହେବ ନା, ସେଟା ପ୍ରସାରିତ ହୋଇଯିବ। ପ୍ରସାରିତ ହେଲେ ତା ଭିତରେ ସେ କାଠ ଚକକୁ ପୁରାଇ ଦିଆଯିବ ଏବଂ ସେ ଥଣ୍ଡା ହୋଇଯିବ, ସେ କାଠ ଚକ ଦେହରେ ତା ଟାଇଟ୍ ହେଇ ତାକୁ ଜରି ରଖିବ। ସେହିଭଳି ଯଦି ଏକ କାଚ ବୋତଲର ଧାତବ ଟିପିଥିବ ଏବଂ ସେ ଟିପି ଜାମ୍ ହୋଇଯାଇଛି ଖୋଲୁନି, ତାହେଲେ ସେ ଟିପିକି ଆମେ ସାମାନ୍ୟ ଉତ୍ତପ୍ତ କଲେ ତାହା ପ୍ରସାରିତ ହୋଇଯିବ ଏବଂ ଟିପି ଫିଟିଯିବ। ଏବେ ଆମେ ଅନ୍ୟ ପ୍ରକାର ପରିବର୍ତ୍ତନ ବିଷୟରେ ଜାଣିବା। ଯେତେବେଳେ ଆମେ ଧର ପାଣିରେ ଲୁଣ ମିଶାଇଦେବା, ଲୁଣ ପାଣିକି ଆମେ ଗରମ କରିବା, ତାହେଲେ କ'ଣ ଦେଖିବା ଯେ ପାଣି ବାଷ୍ପ ହୋଇଗଲା, ଲୁଣ ମଧ୍ୟ ସେ ପାତ୍ରର ତଳଭାଗରେ ଜମା ହୋଇଗଲା। ତେଣୁ ଏ ପ୍ରକାର ପରିବର୍ତ୍ତନ ହେଉଛି ଅସ୍ଥାୟୀ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଏବଂ ଏହାକୁ ବୈଜ୍ଞାନିକ ଭାଷାରେ ଭୌତିକ ପରିବର୍ତ୍ତନ ମଧ୍ୟ କୁହାଯାଏ। କିନ୍ତୁ କିଛି ପ୍ରକାର ପରିବର୍ତ୍ତନ ଅଛି ଯେଉଁ ପ୍ରକାର ପରିବର୍ତ୍ତନ ଆମେ ଜାଣିଛନ୍ତି ଅପ୍ରତ୍ୟାବର୍ତ୍ତୀ ଏବଂ ସ୍ଥାୟୀ। ଯେମିତି ଗୋଟିଏ ଛୋଟ ମ୍ୟାଗ୍ନେସିୟମ୍ ଫିତା, ତାକୁ ନେଇ ଯଦି ଆମେ ଉତ୍ତପ୍ତ କରିବା ବା କ୍ୟାଣ୍ଡେଲରେ ଦେଖାଇବା ତାହେଲେ ତାହା ଜଳିଯିବ, ଉଜ୍ଜଳ ଆଲୋକିତ ଜଳିବ ଏବଂ ଧଳା ଧଳା ପାଉଁଶ ଭଳି ପଦାର୍ଥ ପଡ଼ି ରହିବ। ଏ ଧଳା ପାଉଁଶରୁ ଆମେ ଆଉ ମ୍ୟାଗ୍ନେସିୟମ୍ ଫିତାକୁ ପାଇପାରିବା କି? ପାଇପାରିବା ନାହିଁ। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ଏବଂ ସ୍ଥାୟୀ ପରିବର୍ତ୍ତନ ଅଟେ। ପାଉଁଶଟା ସ୍ଥାୟୀ, ତେଣୁ ଆମେ ଆଉ ମ୍ୟାଗ୍ନେସିୟମ୍ ଫିତା ପାଇବା ନାହିଁ। ଏ ପ୍ରକାର ପରିବର୍ତ୍ତନକୁ ବୈଜ୍ଞାନିକ ଭାଷାରେ କୁହାଯାଏ ରାସାୟନିକ ପରିବର୍ତ୍ତନ। ବୁଝିଲେ ପିଲାମାନେ, ଆକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ସେହିଭଳି ଗୋଟିଏ ଯଦି ଆମେ ଷ୍ଟିଲ୍ ଚାମଚରେ ଚିନି ନେଇ ତାକୁ ଉତ୍ତପ୍ତ କରିବା, ତାହେଲେ ଦେଖିବା ଯେ ଚିନି କଳା ପଡ଼ିଯିବ, ସେ ଚିନିକି ଚାଖିଲେ ଆଉ ମିଠା ଲାଗିବନି, ସେ ଅଙ୍ଗାରରେ ପରିଣତ ହୋଇଯାଇଛି। ତେଣୁ ଏ ପ୍ରକାର ଯେଉଁ ପରିବର୍ତ୍ତନ ହେଲା, ଇଏ ହେଉଛି ସ୍ଥାୟୀ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ। ଏବେ ଆମେ ଅନ୍ୟ କିଛି ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ଯଦି ଆମେ ତୃତୀୟା ବା ତାକୁ କପର ସଲଫେଟ୍ କହନ୍ତି, ତାକୁ ଯଦି ନେଇକି ଆମେ ଗୋଟେ ଉତ୍ତପ୍ତ କରିବା, ତେବେ ଦେଖିବା କ'ଣ ହେବ ଯେ ତାହା ଏକ କଳା ରଙ୍ଗର କଠିନ ପଦାର୍ଥ ରୂପରେ ପରିଣତ ହୋଇଯିବ। ଏହା ଆଉ ତୃତୀୟା ହୋଇକି ରହିବ ନାହିଁ ବା କପର ସଲଫେଟ୍ ହୋଇ ରହିବ ନାହିଁ, ତାହା କପର ଅକ୍ସାଇଡ଼୍ରେ ପରିଣତ ହୋଇଯିବ। ଏ ଆଉ ଏକ ରାସାୟନିକ ପରିବର୍ତ୍ତନ, ମାନେ ରାସାୟନିକ ପଦାର୍ଥ ସେଥିରେ ପରିବର୍ତ୍ତନ ହୋଇଯିବ। ତେଣୁ ଏ ପ୍ରକାର ପରିବର୍ତ୍ତନକୁ କୁହାଗଲା ରାସାୟନିକ ପରିବର୍ତ୍ତନ, ଏବଂ ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ସେଭଳି ଦେଇଛି ଆଉ ଗୋଟେ ଦେଇଛି ତୁମ ପାଇଁ କାମ ନହେରେ, ଗୋଟେ ପରୀକ୍ଷା ନଳୀରେ କିଛି ତମ୍ବାଗୁଣ୍ଡ ନେଇକରି ସେଥିରେ ଅଳ୍ପ କିଛି ଗନ୍ଧକ ମିଶାଅ ଏବଂ ତାହାକୁ ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କର। କିଛି ସମୟ ପରେ ହେଲେ ଥଣ୍ଡା ହୋଇଯିବ, ସେ ଆଉ ଗନ୍ଧକ ବା ତମ୍ବା ହୋଇକି ରହିବନି ବା ଆମେ ଆକୁ ଆଉ ଫେରାଇ ଆଣିପାରିବା ନାହିଁ। ଏ ପ୍ରକାର ପରିବର୍ତ୍ତନଟି ଏକ ରାସାୟନିକ ପରିବର୍ତ୍ତନ ଅଟେ। ତେଣୁ ଆମେ ଜାଣିପାରିଲେ ଯେ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଏବଂ ଅନ୍ୟ କିଛି ପରିବର୍ତ୍ତନ ଅଛି ଯାହା ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଏବଂ ବୈଜ୍ଞାନିକ ଭାଷାରେ
ଆମେ ଏହାର ନାଁ ଜାଣିଲେ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ। ସେହିଭଳି ଏଠି ଗୋଟିଏ ସାରଣୀ ଦେଇଛି, ଏ ସାରଣୀରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଦେଇଛି, ଯେ ମାଟିରୁ ଇଟା ହେବା, ଦିନ ପରେ ରାତି ହେବା, ଗଛରେ ପତ୍ର ପାଚିବା, ଜଳିବାଷ୍ପରେ ମେଘ ସୃଷ୍ଟି ହେବା, ଏସବୁ କି କି ପ୍ରକାର ପରିବର୍ତ୍ତନ ତୁମେ ବର୍ତ୍ତମାନ ଏହାକୁ ଲେଖିବ। ଏବେ ଆମେ ଅନ୍ୟ ଏକ ବିଷୟରେ ପଢ଼ିବା, ଯାହା ହେଉଛି ଦ୍ରବଣ। ଯଦି ଆମେ ଏକ ଗ୍ଲାସ୍ ଜଳ ନେବା, ସେଥିରେ କିଛି ଲୁଣ କିମ୍ବା କିଛି ଚିନି ମିଶାଇକି ତାକୁ ଗୋଳେଇଦେବା, ତାହେଲେ ଦେଖିବା ସେ ଲୁଣ ଆଉ ଚିନି ପାଣିରେ ଦ୍ରବୀଭୂତ ହୋଇଗଲା, ମିଶିଗଲା, ଆମେ ତାକୁ ଆଉ ପାଇଲିନି। କିନ୍ତୁ ଯଦି ପାଣିକି ଆମେ ଚାଖିବା, ତାହା ଯଦି ଲୁଣ ଗୋଳେଇଥିବା ଲୁଣିଆ ଲାଗିବ, ଚିନି ଗୋଳେଇଥିଲେ ମିଠା ଲାଗିବ। ଏଇ ଯେଉଁ ଲୁଣ ପାଣି ବା ଚିନି ପାଣି ପ୍ରସ୍ତୁତ ହେଲା, ଏହାକୁ ଆମେ କହନ୍ତି ଦ୍ରବଣ। ଚିନି ବା ଲୁଣ ହେଉଛି ଦ୍ରବ, ଜଳ ହେଉଛି ଦ୍ରାବକ। ଯେତେବେଳେ ଦ୍ରବ ସହିତ ଦ୍ରାବକ ମିଶିଲା, ସେତେବେଳେ ସୃଷ୍ଟି ହେଲା ଦ୍ରବଣ, ଯାହା ହେଉଛି ଲୁଣ ପାଣି। ଯେପର୍ଯ୍ୟନ୍ତ ଦ୍ରାବକରେ ଦ୍ରବ ଦ୍ରବୀଭୂତ ହେଉଥାଏ, ସେ ପ୍ରକାର ଦ୍ରବଣ କୁହାଯାଏ ଅସମ୍ପୃକ୍ତ ଦ୍ରବଣ। ଗୋଟେ ଗ୍ଲାସ୍ ନେବା ପାଣି, କିଛି ଚିନି ପକାଇବା, ଗୋଳେଇଦେବା, ଦେଖିବା ଚିନି ଗୋଳେଇଗଲା, ପୁଣି କିଛି ଚିନି ପକାଇବା, ଗୋଳେଇବା, ଦେଖିବା ସେ ଚିନି ସେଥିରେ ପୁଣି ମିଶିଯାଉଛି। ଏ ପ୍ରକାର ଦ୍ରବଣ କୁହାଗଲା ଅସମ୍ପୃକ୍ତ, ଅର୍ଥାତ୍ ସମ୍ପୃକ୍ତ ହୋଇନି, ସେଥିରେ ଆଉ କିଛି ଦ୍ରବ ମିଶିଯାଇପାରିବ। କିନ୍ତୁ ଯେତେବେଳେ ଆମେ ଦେଖିବା 2 ଚାମଚ, 3 ଚାମଚ, 4 ଚାମଚ, ଏମିତି ଯେତେ ଚିନି ପକାଇବା, ଯେପର୍ଯ୍ୟନ୍ତ ଚିନି ଆଉ ଦ୍ରବୀଭୂତ ହେବନି, ତା ତଳେ ଜମା ହୋଇକି ରହିବ, ଅର୍ଥ ଗୋଟିଏ ଗ୍ଲାସ୍ ପାଣିରେ ଆଉ ଚିନି ଦ୍ରବୀଭୂତ ହେବ ନାହିଁ, ସେ ପ୍ରକାର ଦ୍ରବଣକୁ କୁହାଯାଏ ସମ୍ପୃକ୍ତ ଦ୍ରବଣ। ଯେପର୍ଯ୍ୟନ୍ତ ଦ୍ରବ ଦ୍ରବୀଭୂତ ହେଉଥାଏ, ତାକୁ କୁହାଯାଏ ଅସମ୍ପୃକ୍ତ, ଯେତେବେଳେ ଆଉ ଦ୍ରବ ଦ୍ରବୀଭୂତ ହୁଏ ନାହିଁ, ତାକୁ କୁହାଯାଏ ସମ୍ପୃକ୍ତ ଦ୍ରବଣ। ସମ୍ପୃକ୍ତ ଦ୍ରବଣକୁ ଯଦି ଆମେ ଗରମ କରିବା, ସେ ପାଣିକି ଗରମ କରିବା, ଲୁଣ ପାଣି ବା ଚିନି ପାଣି, ତାକୁ ଯେତେବେଳେ ଚିନି ଜମା ହୋଇଯାଇଛି ତା ତଳେ ଆଉ ମିଳଉନି, ତାକୁ ଗରମ କରିବା। ଗରମ କଲା ପରେ ଦେଖିବା ସେ ଚିନିଯାକ ପୁଣି ମିଳେଇଗଲା, ଆଉ ଗୋଟେ ଚାମଚ ଚିନି ମଧ୍ୟ ପାଣିରେ ମିଶିଯିବ, ସେ ପ୍ରକାର ଦ୍ରବଣ କୁହାଗଲା ଅତି ସମ୍ପୃକ୍ତ ଦ୍ରବଣ। ବୁଝିପାରିଲା ପିଲାମାନେ, ତାକୁ କହିଲା ଅତି ସମ୍ପୃକ୍ତ ଦ୍ରବଣ। ଯଦି ଆମେ କିଛି ଅତି ସମ୍ପୃକ୍ତ ଦ୍ରବଣ ନେବା, ଅର୍ଥ ସେ ଉତ୍ତପ୍ତ ଆକାରରେ ଥିବ, ତାକୁ ଥଣ୍ଡା କରିବା, ଦେଖିବା କ'ଣ ହେଇଛି ନା, ତଳେ ଯଦି ଚିନି ମିଶାଇଥିବା ତାହେଲେ ସେ ଚିନି କିଛି ଜମା ହୋଇଯିବ, ଯଦି ଲୁଣ ମିଶା ହୋଇଥିବ ଲୁଣ କିଛି ଜମା ହୋଇଥିବ, କାରଣ ଉତ୍ତପ୍ତ ହେବା ଦ୍ୱାରା ସେ ଯେଉଁ ଅଧିକା କିଛି ଦ୍ରବକୁ ଦ୍ରବୀଭୂତ କରିନେଲା, ଥଣ୍ଡା ହେଲା ପରେ ସିଏ ତାକୁ ଆଉ ଦ୍ରବୀଭୂତ ଅବସ୍ଥାରେ ରଖିପାରିବ ନାହିଁ, ତେଣୁ ତାହା ଜମାଟ ଆକାରରେ ପାତ୍ର ତଳେ ଜମା ହୋଇଯିବ। ତେଣୁ ଏଠି ଆମେ ଜାଣିଲେ ଯେ ଯଦି ତାପମାତ୍ରା ବଢ଼ାଗଲା, ଅର୍ଥ ଜଳକୁ ଗରମ କରିଦିଆଗଲା, ତାହାର ଦ୍ରବଣୀୟଟା ବଢ଼ିଗଲା, ସେ ଆହୁରି ଅଧିକା ଦ୍ରବକୁ ଦ୍ରବୀଭୂତ କରିଦେଲା, ଏବଂ ଥଣ୍ଡା କଲେ ତା'ର ଦ୍ରବଣୀୟତା କମିଗଲା। ଏଥିରୁ ଆମେ କ'ଣ ବୁଝିଲେ, ଯେ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକ, ଅର୍ଥ ଗୋଟେ ଗ୍ଲାସ୍ ପାଣି, ତେଣୁ ଗୋଟେ ଗ୍ଲାସ୍ ପାଣିରେ ଯେତେ ଚାମଚ ଚିନି କ'ଣ ଦ୍ରବୀଭୂତ ହେବ, ଗୋଟେ ବାଲ୍ଟି ପାଣିରେ କ'ଣ ସେତିକି ହେବ, ଅଧିକା ହେବ, ତେଣୁ ଆମେ ଏଠି ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକ, ଅର୍ଥ ଗୋଟେ ଗ୍ଲାସ୍ ହେଉ, ଗୋଟେ ମଗ୍ ହେଉ, ଗୋଟେ ବାଲ୍ଟି ହେଉ, ଯାହା ହେଉ, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ମାପର ହୋଇଥିବ, ସେ ନିର୍ଦ୍ଦିଷ୍ଟ ପରିମାଣର ଦ୍ରାବକରେ ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣର ଦ୍ରବ ଦ୍ରବୀଭୂତ ହୋଇଥାଏ, ଅର୍ଥାତ୍ ତାପମାତ୍ରା ସ୍ଥିର ରହିବ, କାରଣ ତାପମାତ୍ରା ଅଧିକା ହେଲେ ଦ୍ରବଣୀୟତା ମଧ୍ୟ କମ୍ ବେଶୀ ହେବ, ଏବଂ ସମାନ ତାପମାତ୍ରାରେ ଗୋଟେ ପାଣିରେ ଯେତେ ଲୁଣ ଦ୍ରବୀଭୂତ ହେବ, ସେତେ ଠିକ୍ ସେହି ମାତ୍ରାର ଚିନି ଦ୍ରବୀଭୂତ ହେବ, ଏମିତି କିଛି କଥା ନାହିଁ। ଅଧିକା ଚିନି ଦ୍ରବୀଭୂତ ହୋଇପାରେ, କମ୍ ଚିନି ଦ୍ରବୀଭୂତ ହୋଇପାରେ, ଅର୍ଥାତ୍ ଦ୍ରବର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ, ଅର୍ଥ ଭିନ୍ନ ଭିନ୍ନ ପରିମାଣର ଦ୍ରବ ଦ୍ରବୀଭୂତ ହୋଇଥାଏ। ଆମେ କ'ଣ ଜାଣିଲେ, ଆମ ଚାରିପଟରେ ସବୁବେଳେ ପରିବର୍ତ୍ତନ ଘଟି ଚାଲିଛି, କିଛି ପରିବର୍ତ୍ତନ ସ୍ଥାୟୀ, କିଛି ପରିବର୍ତ୍ତନ ଅସ୍ଥାୟୀ। କିଛି ପରିବର୍ତ୍ତନ ଯେଉଁଗୁଡ଼ିକ ସ୍ଥାୟୀ ପରିବର୍ତ୍ତନ, ସେଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ, ଏବଂ ଯେଉଁଗୁଡ଼ିକ ଅସ୍ଥାୟୀ ପରିବର୍ତ୍ତନ ସେଗୁଡ଼ିକ ପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ, ଏବଂ ଅସ୍ଥାୟୀ ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଏବଂ
ଏ ଯେଉଁ ପରିବର୍ତ୍ତନ ଘଟୁଛି ଏଥିରେ ତାପମାତ୍ରାର ଭୂମିକା ରହୁଛି। ତାପମାତ୍ରା ବଢ଼ିଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ସେଭଳି ଆମେ ଦ୍ରବଣ କ'ଣ ଜାଣିଲେ, ଦ୍ରବ ଦ୍ରାବକ ସହିତ ମିଶି ଦ୍ରବଣ ପ୍ରସ୍ତୁତ କରେ। ଦ୍ରବଣ ତିନି ପ୍ରକାର, ଅସମ୍ପୃକ୍ତ, ସମ୍ପୃକ୍ତ, ଅତି ସମ୍ପୃକ୍ତ। ଯେପର୍ଯ୍ୟନ୍ତ ଦ୍ରାବକରେ ଦ୍ରବ ଦ୍ରବୀଭୂତ ହେଉଛି ତାହା ହେଉଛି ଅସମ୍ପୃକ୍ତ ଦ୍ରବଣ। ଯେତେବେଳେ ଦ୍ରାବକରେ ଦ୍ରବ ଆଉ ଦ୍ରବୀଭୂତ ହୋଇପାରେ ନାହିଁ ତାହା ହେଉଛି ସମ୍ପୃକ୍ତ ଦ୍ରବଣ। ଏବଂ ସମ୍ପୃକ୍ତ ଦ୍ରବଣକୁ ଯଦି ଆମେ ଆହୁରି ଉତ୍ତପ୍ତ କରିବା ସେଥିରେ ଆହୁରି କିଛି ଦ୍ରବ ଦ୍ରବୀଭୂତ ହୋଇଯିବ, ସେ ପ୍ରକାର ଦ୍ରବଣ କୁହାଯାଏ ଅତି ସମ୍ପୃକ୍ତ ଦ୍ରବଣ। ତେଣୁ ଜାଣିଲେ ଯେ ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ମଧ୍ୟ ବଢ଼ିଥାଏ। ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ଚିନି ପାଣିକି ଆମେ ଯଦି ଗରମ କରିବା ଜଳ ବାଷ୍ପ ହୋଇଗଲା ପରେ ଆମେ ଚିନିକି ମଧ୍ୟ ପାଇପାରିବା। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଏବଂ ବିଭିନ୍ନ ଦ୍ରାବର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ଭିନ୍ନ ଭିନ୍ନ ହୋଇଥାଏ। କେମିତି ଜାଣିଲେ, ନା ଏକ ଗ୍ଲାସ୍ ପାଣିରେ ଯେତେ ଚାମଚ ଚିନି ଦ୍ରବୀଭୂତ ହେଉଛି ତାହାଠାରୁ ଭିନ୍ନ ଲୁଣ ମଧ୍ୟ ଦ୍ରବୀଭୂତ ହେଉଛି। ବୁଝିପାରିଲେ ପିଲାମାନେ? ତେଣୁ ଆଜି ପାଇଁ ଆମର ଏ ପାଠପଢ଼ା ଏତିକିରେ ସରିଲା। ନେକ୍ସଟ ଭିଡ଼ିଓ ଲେସନ୍ରେ ଆମେ ଏହାର ପରବର୍ତ୍ତୀ ଚାପ୍ଟର ବିଷୟରେ ଆଲୋଚନା କରିବା। ପିଲାମାନେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।